ନମସ୍କାର। ପଲିଟିକ୍ସ ଯେତେବେଳେ ଉପାୟ ଶୂନ୍ୟ ହେଇଯାଏ, ପଲିଟିକ୍ସ ଯେତେବେଳେ ଦିଶାହୀନ ହେଇଯାଏ, ରାଜନୀତି ଯେତେବେଳେ ବ୍ୟକ୍ତିକେନ୍ଦ୍ରିକ ହେଇଯାଏ, ସେତେବେଳେ ଗଣଙ୍କୁ ବା ଗଣତନ୍ତ୍ରର ସ୍ୱରୂପକୁ ଚମତ୍କାର ଭାବେ କାହାଣୀର ଢଙ୍ଗରେ ବଦଳାଇ ଦିଆଯାଇପାରେ। ଆମ କାହାଣୀରେ ଭାରତ ବର୍ଷରେ ଜଣିଏ ହିରୋ ଅଛନ୍ତି। ସେ ବିଦେଶରେ ହିରୋ ହୋଇପାରନ୍ତି, ସ୍ୱଦେଶର ହିରୋ ହୋଇପାରନ୍ତି, ଯୁଦ୍ଧ ପୋଷାକ ପିନ୍ଧି କେତେବେଳେ ବୀର ହେଇପାରନ୍ତି, କେତେବେଳେ ଫକୀର ହେଇପାରନ୍ତି, କେତେବେଳେ ସାଧୁ ହେଇପାରନ୍ତି, କେତେବେଳେ ଆଲ୍ଲାହଙ୍କୁ ସମର୍ପିତ ହେଇପାରନ୍ତି, କେତେବେଳେ ରାମଙ୍କର ନିଜ ଲୋକ ହେଇପାରନ୍ତି, କେତେବେଳେ ନନ୍ ବାୟୋଲୋଜିକାଲ ହେଇପାରନ୍ତି, କେତେବେଳେ ନିର୍ବାଚନ ଇସ୍ତାହାରକୁ ମୋଦିକା ଗ୍ୟାରେଣ୍ଟି ବୋଲି ମଧ୍ୟ ପ୍ରଚାର କରି ଭୋଟ ସାଉଁଟି ପାରନ୍ତି। କିନ୍ତୁ ସବୁଦିନ ନୁହେଁ ଚାନ୍ଦିନୀ ରାତି, ସବୁଦିନ ନୁହେଁ ଭାବ ବିରତି, ସବୁଦିନ କାହାର ସମାନରେ ଯାଇନି, କାହାର ସମାନରେ ଯିବାର ନାହିଁ। ଆଜି ଯେତେବେଳେ ସେ କାହାଣୀ ଧୂଆଁ ଧୂଆଁ ହେଇଯାଉଛି, ଆଜି ଯେତେବେଳେ ସେ କାହାଣୀ ଫିକା ହେଇଯାଉଛି, ସେତେବେଳେ ସେଇ ଢାଞ୍ଚାର ନବ ରୂପାୟନ ପ୍ରୟୋଗ କରିବା ବ୍ୟତୀତ ଭାରତୀୟ ଜନତା ପାର୍ଟି ପାଖରେ ଦ୍ୱିତୀୟ ସ୍କ୍ରିପ୍ଟ ନାହିଁ। ସେଇ ସ୍କ୍ରିପ୍ଟ ପଢିବାକୁ ହେଲେ ଆପଣଙ୍କୁ ନୂଆପଡ଼ା ଯିବାକୁ ପଡିବ, ନଚେତ ବ୍ରହ୍ମପୁର ଯିବାକୁ ପଡିବ। ନୂଆପଡ଼ାରେ ଉପନିର୍ବାଚନର ସମୟ। ଏ ଉପନିର୍ବାଚନ ସମୟକୁ ଆହୁରି ରଙ୍ଗାୟିତ କରିବା ପାଇଁ, ଏ ଉପନିର୍ବାଚନ ସମୟର ଯେତିକି ଡିମେରିଟ୍ସ, ଯେତିକି ନେଗେଟିଭ, ଯେତିକି ମୋହନ ମାଝୀଙ୍କୁ ଲୋକ ଭୋଟ ନ ଦେବାର ବିଚାରକୁ ସିଫ୍ଟ କରିବାକୁ ପଡିବ, ସେତିକି ବ୍ରହ୍ମପୁର ଆଡେ ଗତି କରିବାକୁ ପଡିବ। ଗୋଟେ ପ୍ରଶ୍ନ ହଉଛି, ଆଜି ଯୋଉ ପ୍ଲଟ ତିଆରି ହେଇଛି, ଆଜି ଯୋଉ ପ୍ଲଟ ଉପରେ ବ୍ରହ୍ମପୁରରେ ଆଡଭୋକେଟ ପିତବାସ ପଣ୍ଡାଙ୍କର ମର୍ଡର କେସ୍ ଜନିତ କେସ୍ ହଉ ବା ନୂଆପଡାରେ ବିଜେଡିର ବର୍ତ୍ତମାନ ସୁଦ୍ଧା ଜୟଙ୍କର ଜୟକୁ ନେଇ ଦୋଦୁଲ୍ୟମାନ ସ୍ଥିତି କଥା ହଉ, ଏ ସମୟ ଭିତରେ ସରକାର ଆପଣଙ୍କୁ ଯୋଉ ସ୍କ୍ରିପ୍ଟ ଦେବେ, ସେ ସ୍କ୍ରିପ୍ଟ ପଢିବେ। କିନ୍ତୁ ଅପରପଟେ ଗୋଟାଏ ଫାଉଣ୍ଡେସନ ରୀତିମତ ତିଆରି ଚାଲିଛି। ବିଜୁ ଜନତା ଦଳର ଦୁର୍ଗକୁ ବ୍ରହ୍ମପୁରରେ ଦୁର୍ବଳ କରିବାକୁ ହେଲେ, ଆସନ୍ତା ଦିନରେ ଭାରତୀୟ ଜନତା ପାର୍ଟି ପାଇଁ ବ୍ରହ୍ମପୁରରେ ବିକଳ୍ପ ତିଆରି କରିବାକୁ ହେଲେ ବା ଗଞ୍ଜାମରେ ବିକଳ୍ପ ତିଆରି କରିବାକୁ ହେଲେ, ଗୋଟାଏ ବାଡିରେ ଦୁଇଟି ଶିକାର କରାଯାଇପାରେ। ଭବିଷ୍ୟତକୁ ଅପେକ୍ଷା ମଧ୍ୟ କରାଯାଇପାରେ। ହୁଏତ ଆଜି ଗିରଫ ହେଇଥିବା ବିକ୍ରମ ପଣ୍ଡା, ବିଜେଡି ର ଗଞ୍ଜାମ ଜିଲ୍ଲାର ସଭାପତି, କାଲି ଯେତେବେଳେ, ପୂର୍ବତନ ବିଧାୟକ, କାଲି ଯେତେବେଳେ ଜେଲରୁ ରିଲିଜ ହେଇକି ଆସିବେ, ତହୁଁ ଭାରତୀୟ ଜନତା ପାର୍ଟି ବ୍ରହ୍ମପୁର ପାଇଁ ଜଣେ ସାଂସଦ ପ୍ରାର୍ଥୀ ବି ପାଇଯାଇପାରେ। ଏସବୁ ଆଲୋଚନା ସହିତ ସାଧାରଣ ଲୋକର ସମ୍ପର୍କ କମ ଥିଲେ ମଧ୍ୟ ଗଣତନ୍ତ୍ର, ଗଣଙ୍କ ପାଇଁ ତନ୍ତ୍ର, by the people, for the people, of the people, ଏଇ ରାସ୍ତାରେ ବର୍ତ୍ତମାନ ପଡି ସାରିଛି। ତେଣୁ ଆଶା କରିବା ଲୋକଙ୍କର ସ୍ୱାଭାବିକ। ହୁଏତ ଭାରତୀୟ ଜନତା ପାର୍ଟି ଆସନ୍ତା ଦିନ ପାଇଁ ବ୍ରହ୍ମପୁରରେ ଜଣେ ଶକ୍ତି ପାଇଗଲା। ନଚେତ ଲୋକଙ୍କର ମୁଣ୍ଡ ଯଦି ଖାଲି ରହିବ, ଲୋକ ହିସାବ କରିବେ, ଲୋକ ଅନେକ କଥାକୁ ବିଚାର କରିବେ। ଆଜିର ସମୟରେ ଯୋଉ ରାଜନୈତିକ ସ୍ଥିତି ରହିଛି, ଆଜିର ସମୟରେ ଭାରତୀୟ ଜନତା ପାର୍ଟି ଯୋଉଠି ଛିଡା ହେଇଛି, the day, the very day, ଆଜିର ଦିନର ଖବର, ଦିନର ଗୁରୁତ୍ୱପୂର୍ଣ୍ଣ ଖବରଠୁ ଲୋକଙ୍କର ନଜରକୁ ଏଡେଇ ଦବାର ଆବଶ୍ୟକତା ରହିଛି। ଆଜିର ଦିନରେ, the very day, 5 ଲକ୍ଷ ରୋଜଗାର ବର୍ତ୍ତମାନ ରିସ୍କରେ। 5 ଲକ୍ଷ ଲୋକଙ୍କର ରୋଜଗାର ଯାଇ ସାରିଛି ବା ଯିବା ଅବସ୍ଥାରେ ପଡିଛି। ସେ ପୁଣି କ୍ଷୁଦ୍ର ରୋଜଗାର। ଆମେ IT sector ଲୋକଙ୍କ କଥା କହୁନୁ। ଆମେ ଯୋଉମାନେ ଅନେକ ପଇସା ରୋଜଗାର କରିଛନ୍ତି, 10-12 ବର୍ଷ ରୋଜଗାର କରିସାରିଲା ପରେ ଆରାମସେ ବଞ୍ଚିବାର, ଆରାମସେ ଚଳିବାର ସ୍ଥିତି ଅଛି, ତାଙ୍କ କଥା କହୁନୁ। ସାଧାରଣ ମାଛ ମାରି ଜୀବିକା ନିର୍ବାହନ କରୁଥିବା, ଲୁଗା ବୁଣି ଜୀବିକା ନିର୍ବାହନ କରୁଥିବା, ଅଟୋମୋବାଇଲ ଶିଳ୍ପରେ କାର୍ଯ୍ୟ କରୁଥିବା, ଏ ସବୁ ଅନେକ କ୍ଷେତ୍ର ରହିଛି, ଯୋଉ କ୍ଷେତ୍ରରେ କାର୍ଯ୍ୟ କରୁଥିବା 5 ଲକ୍ଷ ଲୋକଙ୍କର ଚାକିରି ଆଜି ରିସ୍କକୁ ଆସି ନା। ସେ କଥାକୁ ଯିବା ନାହିଁ, କାରଣ ନୂଆପଡା ଇଲେକ୍ସନ ଚାଲିଛି। ଆମକୁ ବ୍ରହ୍ମପୁର ଯିବାକୁ ପଡିବ। ନଚେତ ଲୋକ ପୁଣି ପଚାରିବେ, ଲୋକ ଯେଉଁ ଜୀବନ ବୀମା କରୁଛନ୍ତି, 34,251 କୋଟି ଟଙ୍କା ଲୋକଙ୍କର ପଇସା, କିଏ ନିର୍ଦ୍ଦେଶ ଦେଇଛି ଏଲଆଇସି କୁ ଆଦାନୀ କମ୍ପାନୀରେ ଇନଭେଷ୍ଟ କରିବା ପାଇଁ? ଯେତେବେଳେ କମ୍ପାନୀ ବୁଡି ଯାଉଛି, ସେତେବେଳେ କୁହାହଉଛି ପଇସା ଦିଅ। ୱାସିଂଟନ ପୋଷ୍ଟ ଯୋଉ ରିପୋର୍ଟ ବାହାରିଛି, ଭାରତ ସରକାର ତାକୁ କୋଉ ମଞ୍ଚରେ ଚ୍ୟାଲେଞ୍ଜ କରିବେ? ୟେସ୍ ଅର୍ ନୋ, ଏକଥା ତ କହିବାର ଆବଶ୍ୟକତା ଅଛି ନା? ଏକଥା କହିବାର ଆବଶ୍ୟକତା ନାହିଁ, କାରଣ ଲୋକଙ୍କୁ ଆମକୁ ବ୍ରହ୍ମପୁର ଦେଖେଇବାର ଅଛି। ଆସନ୍ତା ଦିନରେ ଭାରତୀୟ ଜନତା ପାର୍ଟି ପାଇଁ ନେତୃତ୍ୱ ଖୋଜିବାର ଅଛି। ହେଲା, ମୋଦିଙ୍କ ବିଷୟରେ ବିଶେଷ ଆଲୋଚନା କରିବାର ଯଦି ଆବଶ୍ୟକତା ନାହିଁ, ତେବେ ମୋହନ ମାଝୀଙ୍କ ସରକାରକୁ 500 ଦିନ ପୂରଣ ହେଇସାରିଛି। 1.5 ଲକ୍ଷ ଫାଙ୍କା ଥିବା ପୋଷ୍ଟକୁ ତୁରନ୍ତ ପୂରଣ କରିଦିଆଯିବ, ସେ କଥା କୁଆଡେ ଗଲା? ସେ କଥା ହେଇଥିଲେ ଆମ ପିଲାଟା ରୋଜଗାର ପାଇଥାନ୍ତା। ଆଉଟସୋର୍ସିଂରେ ଯୋଉ ପିଲା ଲକ୍ଷେ ବଦଳରେ 15,000 ପାଉଛି, ସେ ତ କିଛି ନିଶ୍ୱାସ ନେଇଥାନ୍ତା। ପଇସା ନେଇକି କେହି ଘରକୁ ଯାଆନ୍ତିନି। ପଇସା ଯେତେବେଳେ ରୋଜଗାର ଅଧିକା ହୁଏ, ସେ ତା ଭାଇକୁ ଦିଏ, ତା ଭାଇ ଅଟୋ କିଣେ, ଦୋକାନରେ ବସେ, ବଜାର ଚଳଚଞ୍ଚଳ ହୁଏ। ଗୋଟାଏ ନିଯୁକ୍ତି 2 ଜଣଙ୍କୁ ମଧ୍ୟ ନିଯୁକ୍ତି ଦେଇ ଦେଇପାରେ। ପରିବାରର ଭବିଷ୍ୟତ, ବ୍ୟକ୍ତିର ଭବିଷ୍ୟତ, ଯୁବକର ଭବିଷ୍ୟତ ଆଗକୁ ଦେଖାଯାଇପାରେ। ସେ କଥା କଣ ହେଲା? ସେ କଥାର ମଧ୍ୟ ପ୍ରଶ୍ନ ଉଠିବାର ନାହିଁ। ବ୍ରହ୍ମପୁର ଦେଖ, ନହେଲେ ତମେ ନୂଆପଡାକୁ ଦେଖିଦବ ଏବଂ ନୂଆପଡାରେ ଏସବୁ କଥାକୁ ନେଇକି ପଲିଟିକାଲ କ୍ୱେଶ୍ଚିନ୍ କରିଦବ। ସରକାର ଆଗରୁ ତମାମ ସତର୍କ ହେଇକି ଅଛନ୍ତି। ଆସନ୍ତା ଦିନର ଭାରତୀୟ ଜନତା ପାର୍ଟିର ଫର୍ମାଟ କଣ ହବ, ଆସନ୍ତା ଦିନରେ ଲୋକଙ୍କର ଚିନ୍ତା ଚେତନାକୁ ବର୍ତ୍ତମାନ ଠାରୁ ଯାହା ଲୋକଙ୍କର ଇସ୍ୟୁ, ସେ ଭ୍ରୂଣ ଇସ୍ୟୁକୁ କିଭଳି ହତ୍ୟା କରାଯିବ, ଇଏ ଯୋଜନା ଅହରହ ଅହର୍ନିଶି ଅବ୍ୟାହତ ରହିଛି। ଯୋଉ ଯୋଜନାର ଶିକାର ହଉଛନ୍ତି ସାଧାରଣ ଲୋକେ, ଯୋଉ ପ୍ରଶ୍ନ ପଚାରିବା କଥା ସେ ପ୍ରଶ୍ନରୁ କିଭଳି ଦୂରେଇ ଯିବେ ତା ପାଇଁ ଚମତ୍କାର ଯୋଜନା ମାନ ସରକାର ତିଆରି କରିଛନ୍ତି। ଲଘୁ ଖଣିଜ ରାଜସ୍ୱ ରାଜନୀତିରେ ବର୍ତ୍ତମାନ ଲଘୁ ଖଣିଜ ଦଲାଲଙ୍କ ହାତକୁ ପଳେଇଛି। ବାଲି ମାଫିଆ, ଗୋଡି ମାଫିଆ, ଏପରିକି ମଦ ମାଫିଆ, ଗୋରୁ ଗୁଣ୍ଡା ଆଙ୍କ ହାତକୁ ଯାଇସାରିଛି। ଯୋଉ ଲଘୁ ଖଣିଜ ଦ୍ରବ୍ୟରୁ ଯୋଉ ଆୟ ହଉଥିଲା, ଯୋଉ ପ୍ରୋସେସ ତାମିଲ ପ୍ରୋସେସ ବୋଲି କୁହାଯାଉଛି, ମାନେ କିଛି କିଛି ବଛା ଗଣମାଧ୍ୟମ ଲୋକଙ୍କୁ ବୁଝାଉଛନ୍ତି, 1485 କୋଟି ଟଙ୍କା ସରକାରକୁ ରାଜସ୍ୱ ଦେଇଥାନ୍ତା 5 ଦିନ ଭିତରେ, ସିଏ ଆସିକି 600 କୋଟି ଟଙ୍କାରେ ପହଞ୍ଚିଛି। ଖଣି ରାଜସ୍ୱ ମାନେ ମଝିଟା କିଏ ନଉଛି ତା ବିଚାର କରିବାର ସମୟ, ତା ବିଚାର କରିବାର ଆବଶ୍ୟକତା ରହିଛି। ଖଣି ରାଜସ୍ୱ 50,000 କୋଟି ହବା କଥା, 34,000 କୋଟିରେ ଆସି ପହଞ୍ଚିଲାଣି। ସେ ମଝିଟା କିଏ ନଉଛି? ଲୋକଙ୍କ ପଇସା, ଲୋକଙ୍କ ଶ୍ରମ, ଲୋକଙ୍କ ସମ୍ପତ୍ତି। ଖଣି ରାଜସ୍ୱ, ଲଘୁ ଖଣିଜ ରାଜସ୍ୱ ଯେ କେବଳ ହଜୁଛି ତା ନୁହଁ, ଲୋକଙ୍କର ଜୀବନ ଧାରଣର ମାନ କମୁଛି। ଖାଇବା ଥାଳିରେ, ଭାତ ଥାଳିଆରେ ପଥର ଗୁଣ୍ଡ ପଡୁଛି, ପାଣି ପିଇଲେ ରୋଗ ହଉଛି, ଲିଭର କ୍ୟାନ୍ସର ହଉଛି, ଲିଭର ଡିଜିଜ ହଉଛି, ଏପରିକି କିଡନୀ ଫେଲିଓର ହଉଛି। ଇଏ ସମସ୍ତ ହଉଛି ବିକାଶର ଆଉ ଗୋଟେ ଛାଇ ଦିଗ, ଯାହା ବିଷୟରେ କେବେ ବି ଚର୍ଚ୍ଚା କରାଯାଏ ନାହିଁ। ସେ ବିଷୟରେ ଲୋକେ ଚର୍ଚ୍ଚା ନ କରନ୍ତୁ। ଯାଆନ୍ତୁ 5 ଟଙ୍କିଆ ଆହାର ଯୋଜନାରେ ସମ୍ପୃକ୍ତ ହେବେ। ସତରେ ସେ 5 ଟଙ୍କିଆ ଆହାର ଯୋଜନାରେ ଲୋକ ଲାଭବାନ ହଉଛନ୍ତି। ସହରାଞ୍ଚଳକୁ ପିଲାଏ ଆସୁଛନ୍ତି, ଗରିବ ଲୋକଟାଏ ଆସୁଛି, ବିଶେଷ କରି ବିଦ୍ୟାର୍ଥୀ ମାନେ ଆମେ ଦେଖୁଛୁ କଟକ ଭୁବନେଶ୍ୱରରେ ଧାଡି କରି ତାର ଫାଇଦା ନଉଛନ୍ତି, ସୁଯୋଗ ନଉଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଆହାର ଯୋଜନାରେ 512 କୋଟି ଟଙ୍କା ଏଥର ରାଜ୍ୟ ସରକାର ଦେବେ। ପ୍ରଶ୍ନ ଉଠିପାରେ ଅତୀତରେ କୋଉ ସରକାର ଦଉଥିଲେ? ଅତୀତରେ ସରକାର ଦଉନଥିଲେ। କର୍ପୋରେଟ ମାନେ, କମ୍ପାନୀ ମାନେ, ଯୋଉମାନେ ଏଠି କମ୍ପାନୀ ବସେଇଛନ୍ତି, ଲାଭ କରୁଛନ୍ତି, ତାଙ୍କ ଲାଭ ପଇସାରୁ ସେ ପଇସା ଦଉଥିଲେ। ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡରୁ ସେ ପଇସା ଦିଆ ହଉଥିଲା, ଏବେ ସେଠୁ ଦିଆଯିବ ନାହିଁ। ତାଙ୍କ ଲାଭ ସେମାନେ ରଖନ୍ତୁ, ହୁଏତ ଚାନ୍ଦା ବେଳେ ଦେଇ ଦେଇ ପାରନ୍ତି। 512 କୋଟି ଟଙ୍କା ତାଙ୍କ ଫଣ୍ଡରେ ହାତ ମାରିବୁନି, ସରକାର ରାଜସ୍ୱ ଫଣ୍ଡରୁ ସିଫ୍ଟ କରିବେ। ଇଏ ହଉଛି 500 ଦିନର ବିକାଶ। ତାକୁ ଲୋକ କିଭଳି ଆଲୋଚନା ନ କରିବେ ସେଥିପାଇଁ ଗରମା ଗରମ ସ୍କ୍ରିପ୍ଟ ଫୋପଡା ହେଇଛି ଓଡିଶା ସରକାରଙ୍କର। ଏସପି ଆସୁଛନ୍ତି କ୍ୟାରେକ୍ଟର ହେଇକିରି ବୁଝଉଛନ୍ତି, ଏଇ ବାଟରେ ଆସିଲେ, ଏଇ ଛକରେ ରହିଲେ, ଏଇଠି ଛିଡା ହେଲେ, ଏଇଠି ଗାଡି ରଖିଲେ, ଏଇଠି ମର୍ଡର କଲେ ଏବଂ ଏଇ ଲୋକ ସମ୍ପୃକ୍ତ। ଯୋଉ ଲୋକକୁ ସମ୍ପୃକ୍ତ ଦେଖାଯାଉଛି, ସେ ଯୋଉମାନେ କାଣ୍ଡ ଭିତରେ ସମ୍ପୃକ୍ତ ଅଛନ୍ତି ତାଙ୍କ ସହିତ ପରିଚିତ ଅଛି। ଏସପି କୌଣସି 50 ଲକ୍ଷ ଟଙ୍କାର କାରବାର, ବାବା କାରବାରଟା କେମିତି ହେଇଛି, କାହା ମାଧ୍ୟମରେ ହେଇଛି, ଏସପିଙ୍କ ପାଖରେ କୌଣସି ଉତ୍ତର ନାହିଁ। 50 ସରିକି ଓକିଲ ଛିଡା ହଉଛନ୍ତି ଲଢେଇ କରିବା ପାଇଁ। ଏମାନେ ଭାବିଥିଲେ ଯେ ବିଜୁ ଜନତା ଦଳକୁ ଏଇଭଳି ଭାବରେ ଦୁର୍ବଳ କରିଦିଆଯିବ, ଲୋକଙ୍କୁ ଗିରଫ କରିକି ଜେଲ ଭିତରେ ଭର୍ତ୍ତି କରିଦିଆଯିବ, ବିରୋଧୀ ଯୋଉ ସ୍ୱର ଉତ୍ତୋଳନ କରିଥାନ୍ତେ ସେ ସ୍ୱର ଦମନ ହେଇଯିବ, କିନ୍ତୁ ତାହା ହେଇନାହିଁ। ପ୍ରଥମ ଥର ପାଇଁ ଆମେ ଦେଖିଲୁ ବିଜୁ ଜନତା ଦଳ ଏକ ରାଜନୈତିକ ଆଭିମୁଖ୍ୟ ନେଇକି ରାସ୍ତାକୁ ଆସିଛି। ଆମେ ସେ ବାଟରେ ଆଉ ଯିବୁ ନାହିଁ। ତମେ ଯାହାକୁ ପାରିବ ଆମ ଲୋକଙ୍କୁ ଗିରଫ କରିବ ଏବଂ ଆମକୁ ଧମକ ଦବ, ସେ ଜେଲରୁ ବାହାରିଲା ପରେ ସିଫ୍ଟ ହେବେ, ନିଜର ଚେହେରା ଚରିତ୍ର ବଦଳାଇବେ। ଇଏ ଦୃଷ୍ଟାନ୍ତ ଅନେକ ରହିଛି ଅତୀତରେ। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସେଭଳି କିଛି ଶକ୍ତି ନାହିଁ ଯେ ଆଜି କ୍ଷମତାରେ ବସିବ। ଆପଣ ଦେଖିଥିବେ ବିଜୁ ଜନତା ଦଳର ଜଣେ ବିଧାୟକ, ସେ ଗାଡି ଚଢେଇଲେ, ହତ୍ୟା କରିବାକୁ ଚେଷ୍ଟା କଲେ ଭାରତୀୟ ଜନତା ପାର୍ଟିର କର୍ମୀଙ୍କୁ, ତାଙ୍କୁ ଦଳ ସସ୍ପେଣ୍ଡ କଲା ଏବଂ ଅପରାଜିତା ଷଡ଼ଙ୍ଗୀ ମ୍ୟାଡାମ କହିଲେ ଠିକ ଲୋକ ଠିକ ଦଳକୁ ଆସିଛନ୍ତି। ସେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ବିଧାୟକ, ତାଙ୍କ ନାଁ କହିବା ନିହାତି ଦରକାର ନାହିଁ। ସେ ବ୍ୟକ୍ତି ଆମର ବିଷୟବସ୍ତୁ ନୁହନ୍ତି, ସେ ଯୋଉ ଆଟିଚ୍ୟୁଡ ହିଁ ଆମର ବିଷୟବସ୍ତୁ। Itishree murder case, Itishree murder case ଅନେକ ଚର୍ଚ୍ଚା ହଉଛି, ସିବିଆଇ ତଦନ୍ତ ହେଇଥିଲା ଏବଂ ଯୋଉ ଜୟରାମ ପାଙ୍ଗିଙ୍କ ନାଁରେ ଇତିଶ୍ରୀ ଅଭିଯୋଗ କରିଥିଲା ସେ ଅଭିଯୋଗ ରାଜ୍ୟ ସରକାର କରିପାରିବେନି, ଜୟରାମ ପାଙ୍ଗିକୁ ଗିରଫ କରିପାରିବେନି। ସେଇଥିପାଇଁ ବିଜେପି ଦାବି କରିଥିଲା ଗଭର୍ଣ୍ଣରଙ୍କୁ। ସିବିଆଇ ତଦନ୍ତ ହେଲା, ଜୟରାମ ପାଙ୍ଗି ଯାଇକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଗଲେ, ଟୋପି ପିନ୍ଧିକି ଟିକଟ ପାଇଲେ, ଛିଡା ହେଇଗଲେ, ଭୋଟରେ ହାରିଲେ। ଇତିଶ୍ରୀ ମର୍ଡର କେସରୁ କେହି ବାହାରିଲେ ନାହିଁ। ଏ ଯୋଉ ତରିକାରେ ଭାରତୀୟ ଜନତା ପାର୍ଟି ରାଜନୀତି କରୁଛି ତାକୁ ଲୋକ ମଧ୍ୟ ୱାଚ୍ କରିବାର ଆବଶ୍ୟକତା ଅଛି। କିନ୍ତୁ ବ୍ରହ୍ମପୁର କେସଟା ଆବସଲ୍ୟୁଟଲି କୌଣସି ଚେନ୍ ନାହିଁ, କୌଣସି ଖିଅ ନାହିଁ, କୌଣସି ତଥ୍ୟଗତ ପ୍ରମାଣ ଯାହା ଏସପି ଜଣେଇଛନ୍ତି ଏଯାବତ୍ ସାଧାରଣ ଲୋକଟେ ମଧ୍ୟ ତା ଭିତରୁ ପାଇବ ନାହିଁ। ସେଭଳି କଥା କାହିଁ କୁହାଗଲା? ଅନ୍ତତଃ ନୂଆପଡ଼ା ନିର୍ବାଚନ ଶେଷ ହେଇଯାଇଥାଉ। ନୂଆପଡ଼ା ନିର୍ବାଚନ କଣ୍ଟିନ୍ୟୁ କରୁଥିବା ବେଳେ ବିଜେଡି କୁ ଆମେ ଏକ ହତ୍ୟାକାରୀ ଦଳ ଭାବରେ ଶୋ କରିବୁ। ଲୋକେ ସେଥିପାଇଁ ନୂଆପଡାରେ ଭୋଟ ଦେବେ ନାହିଁ। ଏବଂ ଗଣମାଧ୍ୟମରେ ଯୋଉ ଚର୍ଚ୍ଚା ଚାଲିଛି, ମୋହନ ମାଝୀ ଏକରକମ ନିଜେ ହିଁ ପ୍ରାର୍ଥୀ ହେଇଛନ୍ତି, ଜୟ ଢୋଲକିଆ ନୁହନ୍ତି, ଜୟ ଢୋଲକିଆ ନୁହନ୍ତି, ମୋହନ ମାଝୀ ହିଁ ବିଜୁ ଜନତା ଦଳର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ କଂଗ୍ରେସ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେଠି ଯୋଉ ସ୍ଥିତି, ବିଜେଡି ବିଜେପି ଯେତେବେଳେ ସ୍ରୋତ ଅନୁକୂଳରେ ବହୁଥିଲା ସେତେବେଳେ 3 ନମ୍ବରରେ ଥିଲା, ଆଜି ଚେଷ୍ଟା କରୁଛି ଅନ୍ତତଃ 2 ନମ୍ବରରେ ରହିଯିବ। କଂଗ୍ରେସ ଏବଂ ବିଜେଡି ଭିତରେ ଯୋଉ ସଂଘର୍ଷ ଚାଲିଛି, ଯୋଉ ଲଢେଇ ଚାଲିଛି, 1 2 ହେବା ପାଇଁ 19 20ର ଯୋଉ ଲଢେଇ ଚାଲିଛି, ଆଜି ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି ଅନ୍ତତଃ 2 ନମ୍ବରରେ ରହିଗଲେ ସମ୍ମାନଟା ରହିଯିବ। ଲୋକେ ମୋହନ ମାଝୀଙ୍କୁ ଭୋଟ ଦେବେ ନା ନାହିଁ? ଗାଈ ହତ୍ୟାରୁ, ଗାଈ ମୃତ୍ୟୁରୁ ଆପଣ ଜାଣିପାରିଥିବେ, ହଜାର ହଜାର ଲୋକଙ୍କ ପାଇଁ ଖାଇବା ରନ୍ଧା ହେଲା, ଲୋକେ ଖାଇବାକୁ ଆସିଲେନି, ସବୁ ବ୍ୟବସ୍ଥା କରାହେଲା, ଲୋକେ ପହଞ୍ଚିଲେ ନାହିଁ, ସେଥିପାଇଁ ନୋମିନେସନ ସେଦିନ ହେଇପାରିଲା ନାହିଁ, ଘୁଞ୍ଚୁଛି। ଗୋରୁ ସେ ଖାଦ୍ୟ ଖାଇକି ମରୁଛନ୍ତି 20 ସରିକି ଗୋରୁ। ଗତ ଅଧ୍ୟାୟରେ ମଧ୍ୟ ଆମେ ଆଲୋଚନା କରିଥିଲୁ। ଏ ତମାମ ବିଷୟରେ ଲୋକେ ଆଲୋଚନା ନ କରନ୍ତୁ। ଏବଂ ଭାରତୀୟ ଜନତା ପାର୍ଟିର ଯୋଉ 2ଟା ସ୍ପିୟର ଚାଲିଛି, ଗୋଟେ ଶାହାଙ୍କର ରାସ୍ତା, ଗୋଟେ ମୋଦିଙ୍କର ରାସ୍ତା, ସେଇଥିପାଇଁ ସ୍ଥାନୀୟ ବସନ୍ତ ପଣ୍ଡା ଦାବା ଦେଇକିରି କହିଲେ, ମୁଁ ନରେନ୍ଦ୍ର ମୋଦିକୁ ଦେଖିକିରି କିମ୍ବା ମୋହନ ମାଝୀଙ୍କୁ ଦେଖିକିରି ବିଜେପି ହେଇନାହିଁ, ମୁଁ ବିଜେପିରେ ଅଛି। ଅର୍ଥାତ୍ ମୁଁ ମୋହନ ମାଝୀ ନରେନ୍ଦ୍ର ମୋଦି ମଡେଲ ବିଜେପି ଭିତରେ ନାହିଁ, ବାକି ମଡେଲଟା ସହିତ ସଂଘର୍ଷ ଚାଲିଛି, ଲଢେଇ ଚାଲିଛି। ଇଏ ବିଜେପିର ଗୋଟେ ଟ୍ରାକରେ ଚାଲିଛି, ଗୋଟେ ବାଟରେ ଚାଲିଛି। ଇଏ ସମସ୍ତ କଥାଠୁ ଲୋକଙ୍କର ନଜରକୁ ଏଡେଇବା ପାଇଁ ଏବଂ ଆସନ୍ତା ଦିନରେ ଗଞ୍ଜାମ ଜିଲ୍ଲା ଭାରତୀୟ ଜନତା ପାର୍ଟିକୁ ତିଆରି କରିବା ପାଇଁ ଏଭଳି ଅବସ୍ଥା ସୃଷ୍ଟି କରାଯାଉ, କଂଗ୍ରେସ ମଧ୍ୟ ମାଡ଼ ହଉ, ବିଜେଡି ମଧ୍ୟ ମାଡ଼ ହଉ, ଏବଂ ତାଙ୍କୁ କୌଣସି ସହାୟତା କେହି ନ ଦିଅନ୍ତୁ। ଯାହା ହେଲା ନାହିଁ, ଯାହା ଘଟିଲା ନାହିଁ, ବିଜେଡି ସିଧାସଳଖ ଭାବରେ ଆସିଲା, ଛିଡା ହେଲା, ଆମେ ଆମ କର୍ମୀଙ୍କ ସହିତ ଛିଡା ହେଇଛୁ। କାରଣ କାରଣ ପୋଲିସ ଯୋଉ ତଥ୍ୟ ଦଉଛି ସେ ତଥ୍ୟରେ କୌଣସି ପ୍ରାସଙ୍ଗିକତା ନାହିଁ। ଯାହାଙ୍କୁ ଗିରଫ କରିଛି ପୋଲିସ, ଆମେ ଏଠି ଜୁଡିସିଆରୀ ବଡି ନୁହଁ, ଆମେ ଏଠି ଓକିଲାତି କରୁନାହୁଁ କିମ୍ବା ତାଙ୍କୁ ନିର୍ଦ୍ଦୋଷ ବୋଲି କହିବା ମଧ୍ୟ ଆମର ଉଦ୍ଦେଶ୍ୟ ନୁହେଁ। ଦୋଷୀ ଦଣ୍ଡ ପାଉ, ଅପରାଧୀ ଗିରଫ ହଉ, ଇଏ କହିବାର ଉଦ୍ଦେଶ୍ୟ। କିନ୍ତୁ ଯାହା ପୋଲିସ ଦେଖାଉଛି ସେଠି ଜଳ ଜଳ ହେଇ ଦେଖାଯାଉଛି ଆଙ୍କର କୌଣସି ସମ୍ପୃକ୍ତି ନାହିଁ। ସମ୍ପୃକ୍ତି କାହାର ଅଛି? ଏକ୍ସ ଜିଲ୍ଲା ପରିଷଦ ଭାରତୀୟ ଜନତା ପାର୍ଟି ଡମ୍ବରୁଧର ରେଡ୍ଡି, ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ ତାଙ୍କୁ ଚିଠି ଲେଖିଛନ୍ତି, ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଯେ ଗୋପାଳପୁରର ସ୍ଥାନୀୟ ବିଧାୟକ ବିଭୂତି ଜେନା, ଯିଏ ମନ୍ତ୍ରୀ ଅଛନ୍ତି, ଖଣି ମନ୍ତ୍ରୀ, ତାଙ୍କ ସହିତ ହତ୍ୟା, ତାଙ୍କ ଆଡଭୋକେଟଙ୍କର ମୃତ୍ୟୁ ସହିତ ବା ଆଡଭୋକେଟଙ୍କର ହତ୍ୟା ସହିତ ତାଙ୍କର ସମ୍ପୃକ୍ତିକୁ ସେ ସନ୍ଦେହ କରୁଛନ୍ତି। ତା ଉପରେ ଏସପିଙ୍କର ମତ କଣ? କହୁଛୁ ବ୍ରହ୍ମପୁର ସାଂସଦ ହବା ପାଇଁ ସମ୍ଭାବ୍ୟ ପ୍ରାର୍ଥୀ ତିଆରି କରିଦେଇଛି ବିଜେପି, ଯାହାକୁ ଗିରଫ କରିଛି ସେ ମଧ୍ୟ ସମ୍ଭାବ୍ୟ ପ୍ରାର୍ଥୀ ହେଇପାରନ୍ତି ଆସନ୍ତାକାଲିର। ସମ୍ଭାବ୍ୟ ପ୍ରାର୍ଥୀ ତିଆରି କରିଛି। ଏ ସମୟ ଦେଖିବାକୁ ପଡିବ ପ୍ରଦୀପ ପାଣିଗ୍ରାହୀଙ୍କର ଭୂମିକା କଣ ରହିଛି। ଗଞ୍ଜାମରେ ପ୍ରଧାନମନ୍ତ୍ରୀଙ୍କର ପ୍ରୋଗ୍ରାମକୁ ବାତ୍ୟା ନାଁରେ ବାତିଲ କରାହଉଛି। ପ୍ରଦୀପ ପାଣିଗ୍ରାହୀ ଏବେ କୋଉଠି ଅଛନ୍ତି, ତାଙ୍କର ମତ କଣ ଜଣା ପଡୁନାହିଁ। ଲେଖା ଛିଣ୍ଡେଇଥିଲେ ସିଏ, ତାଙ୍କର ଡାଇଲଗ ବାଜି ହିଁ ମେନ୍ ସ୍କ୍ରିପ୍ଟ ହେଇଥିଲା ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବାରେ। ତାଙ୍କର ଭୂମିକା କଣ ରହିଛି, ସେ କେତେ ଦୂର ସନ୍ତୁଷ୍ଟ ଅଛନ୍ତି ଦଳ ସହିତ, ଦଳର ରାଜନୈତିକ ପ୍ରକ୍ରିୟା ସହିତ। ଇଏ ସମୟରେ ଯେତେବେଳେ ଗୋଟେ ବିକଳ୍ପ ଖୋଜୁଛି ଭାରତୀୟ ଜନତା ପାର୍ଟି, ମାନେ ପ୍ରତିପକ୍ଷ ସହିତ ଯଦି ତମେ ଲଢି ନ ପାରିବ ତେବେ ଇଡି, ସିବିଆଇ, ପୋଲିସ, ଯେତେ ଭିଜିଲାନ୍ସ, ଯେତେ ଶକ୍ତି ଆମ ପାଖରେ ଅଛି ତା ମାଡରେ ପ୍ରତିପକ୍ଷକୁ ଦୁର୍ବଳ କରା ଏବଂ ଗଣଙ୍କର ଚିନ୍ତା ଚେତନା, ଗଣଙ୍କର ଆବଶ୍ୟକତା ଆକୁ ପରାହତ କର। ଲୋକ ଯେଭଳି ଆଗକୁ ଆସି ନ ପାରନ୍ତୁ, ଲୋକଙ୍କର କଥା ଯେଭଳି ଆଗକୁ ଆସି ନ ପାରୁ ସେ ବ୍ୟବସ୍ଥା କର। ସେ ବ୍ୟବସ୍ଥା କରେଇବା ପାଇଁ ମଧ୍ୟ ଗଣଙ୍କର ମାଧ୍ୟମ, ଗଣମାଧ୍ୟମକୁ ବିସ୍କୁଟ ମିଡିଆ କୁହନ୍ତୁ, ଗୋଦି ମିଡିଆରେ ରୂପାନ୍ତରିତ କର। ଇଏ ରାଜନୀତିର ଯୋଉ ସ୍ୱରୂପ ଓଡ଼ିଶାରେ ଥିଲା କିନ୍ତୁ କମ ଥିଲା, ଦୁର୍ବଳ ଥିଲା, ଏବେ ସକ୍ରିୟ ଲଘୁଚାପ ଷ୍ଟାଇଲରେ ଗତି କରୁଛି। ବ୍ରହ୍ମପୁର ହିଁ ତାର ମଡେଲ। ଯୋଉ ବିଚିତ୍ର ଦୃଶ୍ୟ ଆମେ ଦେଖୁଛୁ ସେ ଦୃଶ୍ୟର ଏହା ହିଁ ଅବଧାରଣା। ବହୁତ ବହୁତ ଧନ୍ୟବାଦ ବନ୍ଧୁଗଣ, ଟିକେ ସବସ୍କ୍ରାଇବ କରିନେବେ।